ଅବ୍ୟବସ୍ଥା ଓ ଦୁର୍ନୀତିରେ ବୁଡ଼ି ରହିଛି ଢେଙ୍କାନାଳ ମ୍ୟୁନିସିପାଲିଟି। ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ହୋର୍ଡିଂରେ ହୋଇଛି ବ୍ୟାପକ ଅନିୟମିତତା। ଟ୍ରାଫିକ୍ ପାଇଁ ମୁଖ୍ୟ କଣ୍ଟା ସାଜିଛି ଜବରଦଖଲ। ଜବରଦଖଲ ହଟାଇବାରେ ବିଫଳ ପ୍ରଶାସନ। ଅସାଧୁ ବ୍ୟବସାୟୀଙ୍କ କବ୍ଜାରେ ଡ୍ରେନ୍ ଜାଗା। ଅନ୍ୟପଟେ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଶସ୍ତିକରଣ ହୋଇପାରିଲା ନାହିଁ ମେଡିକାଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସହରରେ ଟ୍ରାଫିକ୍ ବ୍ୟବସ୍ଥା ଏବେ ମୁଖ୍ୟ ସମସ୍ୟା ପାଲଟିଛି। ବ୍ୟବସାୟୀମାନେ ଡ୍ରେନ୍ ଉପରେ ବ୍ୟବସାୟ କରୁଥିବା ହେତୁ ଲୋକମାନେ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି, ଫଳରେ ଯାତାୟାତ ଏବେ କଷ୍ଟକର ହୋଇପଡ଼ିଛି। ସେପଟେ ଅନେକ ଦାବି ସତ୍ତ୍ୱେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ରାସ୍ତାର ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଶସ୍ତିକରଣ ହୋଇପାରିଲା ନାହିଁ। ଏଠି ଜନସଂଖ୍ୟା ବୃଦ୍ଧି ହେବା ସହିତ ବହୁ ସଂଖ୍ୟାରେ ଗାଡ଼ି ମଟର ଚାଲୁଛି, ଲୋକମାନଙ୍କ ଯିବା ଆସିବା ବହୁ ଅସୁବିଧା ହେଉଛି। ଏ ବିଷୟରେ ଆମେ ଢେଙ୍କାନାଳ ସଚେତନ ନାଗରିକ ଫୋରମ ତରଫରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଭାବେ ଦେଇଥିଲୁ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବେ ମଧ୍ୟ PWD ଆମ ସୁପରିଟେଣ୍ଡ ଇଞ୍ଜିନିୟର ମଧ୍ୟ ଜିଲ୍ଲାପାଳ, ସବ୍ କଲେକ୍ଟର ଏବଂ ମ୍ୟୁନିସିପାଲିଟିକୁ ଲେଖି ଦେଇଛନ୍ତି ରାସ୍ତାରୁ ଅବଧ ଉଠାଇବା ପାଇଁ, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସବୁଠି କିଛି ନା କିଛି ଏ ସରକାରଙ୍କର ପ୍ରଶାସନର ଲାକୁନା ରହୁଛି ଯେ ଜବରଦଖଲକୁ ହଟାଇ ପାରୁନାହାନ୍ତି। ତେଣୁ ଆମେ ଅନୁରୋଧ କରିବୁ ଯେଉଁ ଜାଗାରେ ଟ୍ରାଫିକ୍ ସମାଗମ ବେଶୀ ହେଉଛି ସେଠି ରାସ୍ତା ହୋଇପାରୁନି, ସେଠି ନିହାତି ଏଇ ଯେଉଁ ରହିଛି ଜବରଦଖଲ ହଟାଇବା ପାଇଁ ନିହାତି ପ୍ରୟାସ କରନ୍ତୁ ଏବଂ ରାସ୍ତା ପ୍ରୟାସ ଚଉଡ଼ା କରନ୍ତୁ। ମ୍ୟୁନିସିପାଲିଟି ହୋର୍ଡିଂ ଲଗାରେ ହୋଇଛି ବ୍ୟାପକ ଦୁର୍ନୀତି। ଦୀର୍ଘ ଦିନ ହେବ ବିନା ଟେଣ୍ଡରରେ ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ ଲାଗିଥିବା ବେଳେ ମ୍ୟୁନିସିପାଲିଟି ପକେଟ୍କୁ ଆସିନି ଟଙ୍କାଟିଏ। ତେବେ ଏତେ ଦିନ ଧରି କାହା ଇଙ୍ଗିତରେ ଲାଗୁଥିଲା ହୋର୍ଡିଂ ଆଉ କିଏ ନେଉଥିଲା ହୋର୍ଡିଂ ଟଙ୍କା, ଯାହାକୁ ନେଇ ଏବେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ସେତେ ତ ଅଛି ମାନେ କାମ ହେଇସାରନ୍ତାଣି, କିନ୍ତୁ ଜଣେ ପ୍ରଭାବଶାଳୀ ନେତାଙ୍କ ଦ୍ୱାରା ସେଇଟା ବନ୍ଦ ହେଉଛି ଆଉ କାମଟା। ସେଇଟା ସମସ୍ୟା ବହୁତ ହେଉଛି, ଲୋକଙ୍କର ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ, ଆମ୍ବୁଲାନ୍ସ ଯିବା ପାଇଁ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ଏଇଟା ଉପର ଲେବୁଲରେ ବି ମିଟିଂ ହୋଇଥିଲା, ମୁଁ ବି ସେଠି ଥିଲି, ଯାଇଥିଲି, ସେଠି ବି ଆଲୋଚନା ହୋଇଥିଲା, କିନ୍ତୁ ସେଠି ବି ମୋତେ ବି ବିରୋଧ କରାଯାଇଥିଲା। ମୁଁ ଯେତେବେଳେ ଏ କଥାଟା ଉଠାଇଥିଲି ମେଡ଼ିକାଲ ରୋଡ଼ ଉପରେ, ମୋତେ ବି ସେଠି ବିରୋଧ କରାଯାଇଥିଲା। ଏଇ ଯିଏ ହୋର୍ଡିଂ ମାରିଛି ସେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ପାଞ୍ଚ ପଇସା ଦେଇନି, ଆସିନି। ସେଇଥିପାଇଁ ଆମେ ଡିସାଇଡ଼ କରୁଛୁ, ଆମେ ବସିକି ଆଲୋଚନା କରିଛୁ, ସେଇଟା ଯାହା ଆଇନ ଅନୁସାରେ ଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ସହରରୁ ଜବରଦଖଲ ହଟୁଛି, ସହରରୁ ଟ୍ରାଫିକ୍ ସମସ୍ୟା ଦୂର ହେଉଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।